ଯେଉଁମାନେ ମୋ ପରି ଅଣ୍ଡା ଖାଆନ୍ତି କିନ୍ତୁ ଅଣ୍ଡାର କେଶର ଖାଆନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଆମ ଘରେ ଯେହେତୁ 3ଟି ଅଣ୍ଡା ଥିଲା, ସେଇ 3ଟି ଅଣ୍ଡାକୁ ସିଝେଇ ଦେଲା ପରେ ଅଣ୍ଡାର ଚୋପାକୁ ଛଡ଼େଇକି ତାର କେଶରକୁ ବାହାର କରିଦେଲା ପରେ ଅଣ୍ଡାକୁ 4 ଫାଳ କରିଦେଲି। ଏବେ କଢ଼େଇରେ ତେଲ ଦେଇକି ରସୁଣର ଚୋପା ଛଡ଼େଇକି ପକେଇଦେଲି। ଏବେ ସେଥିରେ କଟା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ପକେଇଦେଲି। କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି, କାରଣ ମୋ ପାଖରେ କ୍ୟାପ୍ସିକମ୍ ଫାଳେ ଥିଲା ତ ତାକୁ କାଟିକି ପକେଇ ଦେଇଛି। ଏବେ ସେଥିରେ କଟା ଅଣ୍ଡା ଆଉ ଟମାଟୋକୁ ପକେଇଦେଲା ପରେ ଟିକେ ଭାଜିଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ପକେଇଦେଲା ପରେ ସବୁକୁ ଭଲ ଭାବରେ ଗୋଳେଇଦେଲି। ଏବେ ମୋ ପାଇଁ ଟିକେ ବାହାର କରିଦେଲା ପରେ ସେଥିରେ କେଶରକୁ ଗୁଣ୍ଡ କରିକି ପକେଇ ଦେଇକି ଟିକେ ଭାଜିଦେଲି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ସେଥିରେ ଟିକେ ଟମାଟୋ ସସ୍ ପକେଇକି ରେଡ଼ି କରିଦେବା ଏଇ ଦମଦାର ରେସିପିଟି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।